ବୁଝେଇଲା ପରେ ଏମାନେ ରାଜି ହେଲେ, ତାକୁ ସାଙ୍ଗ ବନେଇଲେ। ଦିନେ କଥା ସେ ଯେଜା ନିଜ ତାଙ୍କର ଖାଇବା ସନ୍ଧାନରେ ଯାଇଥିଲେ, କିନ୍ତୁ ହରିଣ ତାର ଥିଲା ତାର ଯୋଉ ଜାଗାରେ ରହିବା କଥା ଗୋଟେ ଗୁମ୍ଫାରେ ଥିଲା। ତାପରେ କଣ ହେଲା ନା ସେ ଯୋଉ ବିଲୁଆ ଏଇ ସମୟରେ ଯେହେତୁ ତା ପାଖରେ କେହି ନାହାନ୍ତି, ସେ ତାପରେ ଆସି ତାକୁ ଦେଖା କରିବାକୁ। ସେ ହରିଣକୁ ଆସି କହିଲା, କେହି ତମର ଭଲ ଚିନ୍ତା କରୁନାହାନ୍ତି, ମୁଁ ତମର ଶୁଭ ଚିନ୍ତକ, ମୁଁ ତମର ଭଲ ଚିନ୍ତା କରୁଛି, ସେଥିପାଇଁ ମୁଁ ତମକୁ ଗୋଟେ ପାଚିଲା ଧାନର ସନ୍ଧାନ ନେଇକି ତମ ପାଇଁ ଆସିଛି। ହରିଣ ବିଚାରା ଖସିଗଲା, ସେ ତାର ଲୋଭ ହେଲା ଟିକେ। ସେ କହିଲା, କୋଉଠି ଦେଖିଛ? କାଇଁ କହିଲା, ମୁଁ ଗୋଟେ ଧାନ ବିଲ ଗୋଟେ ଦେଖିଛି ପାଖରେ, ମୋ ସହିତ ମୋ ପଛେ ପଛେ ଆସ, ମୁଁ ତମକୁ ଦେଖେଇଦେବି। କି କିଛି ତା ମନ୍ଦ ବୁଦ୍ଧି କିଛି ଜାଣିପାରିଲାନି, ସେ କଣ ଭାବୁଛି କଣ ନାହିଁ, କିଏ ତା ପଛେ ପଛେ ଚାଲିଲା। ତାପରେ କଣ ହେଇଛି, ଧାନ ବିଲ ପଟେ ଯେତେବେଳେ ପହଞ୍ଚିଲେ, ସେଠି ଗୋଟେ ଚାଷୀ ଆଉ ତା ସ୍ତ୍ରୀ ସେ ଘାସ ବସେଇଥିଲେ। ହରିଣ ଯେମିତି ସେ ଧାନ ବିଲରେ ବସିଛି, ଘାସରେ ତା ପଟା ବସିଗଲା ଆଉ ସେ ପଡ଼ିଗଲା। ପଡ଼ିଗଲା ଯେମିତି ସିଏ ତାପରେ ବିଲୁଆ କହିଲା, ବିଲୁଆ ଭାଇ, ବିଲୁଆ ଭାଇ, ମତେ ଟିକେ ଫାସରୁ ଉଦ୍ଧାର କର। ବିଲୁଆ କଣ କହିଲା? କହିଲା, ନା ନା, ମୁଁ ଫସଲ ତମକୁ ଉଦ୍ଧାର କରିପାରିବି ନାହିଁ, ମୁଁ ଓଷା କରିଛି, ମୋର ବ୍ରତ ନଷ୍ଟ ହେଇଯିବ, ମୁଁ ଆଇଁଷ ଖାଉନି, ଚମଡ଼ାରେ ତିଆରି ଘାସକୁ ମୁଁ କାଟିବିନି। ସିଏ ତାପରେ ହରିଣ କହିଲା, ତୁମର ସାଙ୍ଗ ବଡ଼ ନା ବ୍ରତ ବଡ଼? ମୁଁ ମୋର ଜୀବନ ମରଣର କଥା, ତ ମୋର ଯୋଉ କାଟିବନି ସେ ଯୋଉ କଣ କହିଲା ଘାସଟା କାଟିବନି, ଯଦି ମନା କଲା। ସେ ତାପରେ ସେ କହିଲା, ନା, ଚୁପଚାପ ଏଠି ଜଗିକି ରହୁଛି, ଆଉ ଯେତେବେଳେ ଚାଷୀ ଆଉ ତା ସ୍ତ୍ରୀ ଆସିବ ମୁଁ ତମକୁ କହିବି। ସେ ଯାଇକି ଗୋଟେ ବୁଦା ପାଖରେ ଜଗିକି ବସିଲା। ସେଇପଟ ଦେଇକି କାଉ ଯାଉଥିଲା। କାଉ ଦେଖିଲା ଯେମିତି ହରିଣ ଚିତ୍କାର କରୁଛି ବଞ୍ଚା ବଞ୍ଚା ବୋଲି, କାଉ ଆସିକି ପଚାରିଲା, କହିଲା, କଣ ହେଇଛି ତମେ ଏଇ ଘାସରେ କେମିତି ପଡ଼ିଲ? ସେ ସବୁ କଥା କହିଲା, ତାକୁ ବିଲୁଆ କେମିତି ଲୋଭ ଦେଖିକି ଆଣିଛି। ତାପରେ ସେ ଦେଖିଲା ବିଲୁଆ ପଡ଼ିଗଲା। ଖୋଜି ଖୋଜି ସେ ବୁଦା ମୂଳରେ ପହଞ୍ଚିଲା। ଦେଖିଲା ଯେ ବୁଦା ପାଖରେ ବିଲୁଆ ଜଗିକି ବସିଛି। ବିଲୁଆକୁ ଯାଇକି ପଚାରିଲା, ଏଥର ତମେ ସେଠି ହରିଣ ଭାଇ ଆମର ଘାସରେ ପଡ଼ିଛନ୍ତି ଆଉ ତମେ ଏଠି ଆସିକି ଆରାମରେ ବସିଛ? ବିଲୁଆ ସେଠି କଣ କହିଲା ନା, ମୁଁ ତାକୁ ଜଗିକି ରହିଛି। କାଉ କହିଲା, ଜଗି ରହିଲେ କଣ ହବ? ଯେତେବେଳେ ତାଙ୍କ ଚାଷୀ ଭାଇ ତାର ସ୍ତ୍ରୀ ଆସିବେ, ତାକୁ ନେଇଯିବେ, ମାରି ଖାଇଦେବେ, ତମେ ତାକୁ ଯାଇକି ସାହାଯ୍ୟ କରିବ କଥା କି ନାହିଁ? ସେ କହିଲା, ମୁଁ ବ୍ରତ କରିଛି, ମୁଁ ସେ ଘାସକୁ କାଟିବିନି, ସେ ଚମଡ଼ାରେ ତିଆରି, ମୁଁ କରିପାରିବିନି, ତମେ ଯାହା କରୁଛ କର। ତାକୁ କହିଲା। ତାପରେ ସେ ତାର ତା ବୁଦ୍ଧିରେ ଜାଣିପାରିଲା ତା ମନ ଭିତରେ କଣ ଚାଲିଛି। ସେ ସେଠୁ ଉଡ଼ିକି ପଳେଇଲା। ଉଡ଼ିକି ଯାଇକି ତାକୁ କହିଲା, କାହାକୁ? ହରିଣକୁ କହିଲା। କହିଲା, ଯେପର୍ଯ୍ୟନ୍ତ ମୁଁ ତମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିକି ନ ଆସିଛି, ତମେ ସେମିତି ମଲା ଭଳିଆ ପଡ଼ି ରହିବ। ହରିଣ କହିଲା, କହିଲା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ତା କଥା ମାନିକି ସେ ମଲା ଭଳିଆ ପଡ଼ିଦେଲା। ତାପରେ କଣ କଲା ନା ଆଉ ଯାଇକି ମୂଷା ପାଖରେ ପହଞ୍ଚିଲା। କହିଲା, ମୂଷା ଭାଇ, ମୂଷା ଭାଇ, ଆଉ ଏମିତି ହରିଣ ବିଲୁଆର ବୁଦ୍ଧିରେ ପଡ଼ିକି ଗୋଟେ ଫାସରେ ପଡ଼ିଯାଇଛି, ଆଉ ଚାଲ ଆମେ ତାକୁ ଉଦ୍ଧାର କରିବା। ସେ ଚାଲିକି ଯାଉ ଯାଉ ତ ରାତି ହେଇଯିବ, ସେ ଆସିକି ନେଇଯିବ ସବୁ କାଟି କୁଟାକି ତା ମାଂସ। କିଏ? ଚାଷୀ ଆଉ ତା ସ୍ତ୍ରୀ। ତେଣୁ ସ୍ତ୍ରୀ କଣ ହେଲା ନା ତାକୁ ମୂଷାକୁ ଘଣ୍ଟା ଧରିକି ଆଉ ଉଡ଼ିଗଲା। ଉଡ଼ିଗଲା, ତାକୁ ସେଇ ବାଟରେ ଛାଡ଼ିଦେଲା। ଯେତେବେଳେ ମୁଁ ତମକୁ ଇଶାରା ଦେବି, କା କା କରିବି, ତମେ ଯାଇକି ସେତେବେଳେ ଘାସ କାଟିବ, କହିଲା ମୂଷା। ମୂଷା ସେ ବୁଦା ମୂଳରେ ଲୁଚିଗଲା। ମୂଷା ଯାଇକି କହିଲା, ଦେଖିଲା ସେଇଠି ବିଲୁଆ ବସିବି। ବିଲୁଆ କହିଲା, ତୁମେ ଏଇଠି ବସିକି ରହିଛ, ସେଠି ହରିଣ ପାଇଁ ଛଟପଟ। କହିଲେ, ନିଜ ଜୀବନକୁ ଭରସା ରଖ ଆଉ ନିଜେ ଏଠୁ ଚାଲିଯାଅ, ନିଜ ଜୀବନ ଉପରେ ଲୋଭ ରଖ। ସେ କହିଲା, ମୁଁ ମଲେ ପଛେ ମରିବି, କିନ୍ତୁ ହରିଣ ଭାଇକୁ ଫାସରୁ ନିଶ୍ଚୟ ଉଦ୍ଧାର କରିବି। ତାପରେ ସେ ତା କଥା ନ ମାନିକି ଚାଲିଗଲା। ଯେତେବେଳେ କାଉ କା କା କଲା, ସେଠି କଣ ହେଲା ନା ସେଇଠି ଫାସ କାଟିଲା। ଚାଷୀ ଆଉ ତା ସ୍ତ୍ରୀ ଆସିଲେ। ଚାଷୀ କହିଲା, ମୁଁ ତାକୁ 2-4 କିଲୋ ବାଡ଼େଇବି, ମୋ ମନ ଶାନ୍ତି ହବ, କାହିଁକିନା ମୋର ସବୁ ପାଚିଲା ସବୁ ଖାଇଦଉଥିଲା। ତାପରେ ଏମିତି କାଉ ମିଛି ମିଛି ନାକି କୁପୁଥିଲା, ନହେଲେ ସେ କାଉ ଭାବିଥାନ୍ତା, କାଉ ଯଦି ନ କୁପିଥାନ୍ତା ତାହେଲେ ଚାଷୀ ଭାବିଥାନ୍ତା କି କିଏ ମରିନି ବଞ୍ଚିଛି, ତାକୁ ବାଡ଼େଇଥାନ୍ତା। ତା ସ୍ତ୍ରୀ ମନା କଲା, ମନେ ଯଦି ନ ବାଡ଼େଇକି ଚାଲ ଆମେ ଦେଖିବା ଆଉ ଯୋଉ ଫାସ କରିଥିଲେ ସେଠି ପଡ଼ିଛି କି ନାହିଁ। ତାପରେ ଏଠି ଦେଖିଲା ବେଳକୁ ଯେତେବେଳେ କାଉ ଏମିତି କୁକୁଡ଼ି ଦିନ ମରିଯାଇଛି ବୋଲି, ସେଇ ସମୟରେ ଆସିକି ମୂଷା କାଟିଲା ଘାସ। ଯେତେବେଳେ ସେ ଘାସ ପାଖକୁ ଗଲେ ଚାଷୀ ଆଉ ତାର ସ୍ତ୍ରୀ, ନ କିଛି ନ ପାଇଲେ, ପୁଣି ଏଠି ଆସିଲେ ତାକୁ, କାହାକୁ? ଏ ଯୋଉ ହରିଣ ମରିଯାଇଛି ତାକୁ କାଟିକି ନେବେ, ଖାଇବେ। ଆଉ କିନ୍ତୁ ଏଣେ ବିଲୁଆ ଭାବୁଥାଏ କି କେତେବେଳେ ସେ ମାଂସ ତକ କାଟି ନେଇଯିବ, ତା ହାଡ଼ ଗୁଡ଼ାକ ପକେଇଦେବ, ହାଡ଼ ଦିଖଣ୍ଡ ମୋ ପାଟିରେ ବାଜିବ, ତା ମନରେ ହେଇଯାଇଥିଲେ। ତାପରେ କଣ କଲେ ନା ମୂଷା ଫାସ କାଟିଲା। ଯେତେବେଳେ ଆସିକି ପହଞ୍ଚିଲା ଚାଷୀ ଓ ତା ସ୍ତ୍ରୀ, ସେତେବେଳେ କଣ ନା ଦୌଡ଼ିକି ପଳେଇଲା ହରିଣ। ସେ କହିଲେ, ହରିଣ କଣ ଦୌଡ଼ିକି ପଳଉଛି? ସେ ତ ମରିଯାଇଥିଲା। ତାପରେ ଚାଷୀ କଣ କଲା ନା ଗୋଟେ ବାଡ଼ି ଧରିଥିଲା। ଯେହେତୁ ହରିଣ ଦୌଡୁଛି, ତା ପଛରେ ବିଲୁଆ ଦୌଡୁଛି, ଚାଷୀ ହାତରେ ବାଡ଼ି ଥିଲା, ସେ ବାଡ଼ିଟା ଫୋପାଡ଼ିଲା। ବାଡ଼ିଟା ହରିଣ ଉପରେ ନ ପଡ଼ିକି ବିଲୁଆ ଉପରେ ପଡ଼ିଲା। ପାଖରେ ଗୋଟେ ପୋଖରୀ ବି ଥିଲା, ତା ଦେହରେ ବାଡ଼ିଟା ବାଜିକି ବିଲୁଆ ପାଣିରେ ଗଳି ପଡ଼ିଲା ଆଉ ମରିଗଲା। ଏଥିରୁ ତମେ କଣ ଶିଖିଲ? ଶେଷରେ କଣ ହେଲା? ବିଲୁଆ ମରିଗଲା, ଅତି ଲୋଭ କରିଥିଲା। ଗପରେ ଶିଖିଲ, ବନ୍ଧୁକୁ ଚିହ୍ନିବ ବିପଦ ବେଳେ। ବନ୍ଧୁ କେତେବେଳେ ଚିହ୍ନିବ? ତମେ କେମିତିଆ ସାଙ୍ଗ ବନେଇବ ତାହେଲେ? କାଉ ଆଉ ମୂଷା ଭଳିଆ ନା ବିଲୁଆ ଭଳିଆ? ଆଉ କଣ ଶିଖିଲ କୁହ? ଅତି ଲୋଭରୁ କଣ ହୁଏ? ମୃତ୍ୟୁ। ସବୁବେଳେ ଆମ ନିଜର ହିଁ କ୍ଷତି ହବ। ହେଲା, ଗପ ଭଲ ଲାଗିଲା?